ଷଷ୍ଠ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସବୁ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ତ ଆଜି ଆମେ ପଢ଼ିବା ଦୈର୍ଘ୍ୟ ଓ ଦୂରତାର ମାପ। ଆମେ ଆମ ଜୀବନରେ ଅନେକ ପରିସ୍ଥିତିରେ ଦୈର୍ଘ୍ୟ ଓ ଦୂରତାର ମାପନ ବିଷୟରେ ଅନୁଭୂତି ରହିଅଛି। ଯେପରି ଆମେ ବିଭିନ୍ନ ପର୍ବପର୍ବାଣିରେ ପ୍ୟାଣ୍ଟ ସାର୍ଟ ସିଲେଇଥାଉ। ତେବେ ଯେତେବେଳେ ପ୍ୟାଣ୍ଟ ସାର୍ଟ ସିଲେଇଥାଉ, କନା ଆବଶ୍ୟକ ପଡ଼ିଥାଏ। ତ ସେ କପଡ଼ା କିଣିବା ପାଇଁ ଆମେ ଦୋକାନୀକି ଯାଉ। ଦୋକାନୀ ଆମକୁ କନା ମାପ କରି କନା ଦେଇଥାଏ। ସେ ମିଟର ଦଣ୍ଡ କିମ୍ବା ମାପ ଫିତା ସାହାଯ୍ୟରେ କନାକୁ ମାପିଥାଏ ଆଉ କନା କାଟିକି ଆମକୁ ଦେଇଥାଏ। ସେଇ କନାକୁ ନେଇ ଆମେ ଯେତେବେଳେ ଦରଜି ପାଖକୁ ଯାଇଥାଉ, ଦରଜି ସେ ଆମ ଶରୀରର ବିଭିନ୍ନ ମାପ ନିଏ। ମାପ ନେଇ କନାକୁ କାଟି ପୋଷାକ ସିଲେଇଥାଏ। ସେହିପରି ଜଣେ କାଠ ମିସ୍ତ୍ରୀ, କାଠ ମିସ୍ତ୍ରୀ ପାଖକୁ ଯିବା ଆମେ ଗୋଟେ ଟେବୁଲଟେ ତିଆରି କରିବା ପାଇଁ କହିବା। ତେବେ ସେ ଟେବୁଲର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଆମକୁ ପଚାରୁଛି ଆଉ ସେଇ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ବିଶିଷ୍ଟ ଏକ ଟେବୁଲ ତିଆରି କରି ଆମ ପାଇଁ ପ୍ରସ୍ତୁତ କରୁଛି। ସେହିପରି କୌଣସି ଜମିର ଦୈର୍ଘ୍ୟ, ପ୍ରସ୍ଥ ମାପି ତା'ର ସଠିକତା ଜାଣିବା ଅମିନ କ'ଣ କରେ? ଅମିନ ଚେନ୍ କଡ଼ିଅ ବ୍ୟବହାର କରେ। ସେହିପରି ଆମେ ବିଦ୍ୟାଳୟରେ ସବୁ ବାର୍ଷିକ କ୍ରୀଡ଼ା ହୁଏ। ବାର୍ଷିକ କ୍ରୀଡ଼ା ସମୟରେ ଲମ୍ବଡିଆଁ ହୁଏ। ଲମ୍ବଡିଆଁରେ ପିଲାମାନେ କିଏ କେତେ ଲମ୍ବା ଡେଇଁଲା, ତାହା ତୁମ ଗୁରୁଜୀ ଗୁରୁମା କ'ଣ କରନ୍ତି? ମାପ ଫିତା ସାହାଯ୍ୟରେ ମାପନ୍ତି। ସେହିପରି ତୁମେ କୌଣସି ନୂଆ ଘର ତିଆରି କରୁଛ, ତେବେ ମିସ୍ତ୍ରୀ କ'ଣ କରୁଛି? ଜାଗାକୁ ମାପେ, ମାପିକରି ଘର ତିଆରି କାର୍ଯ୍ୟ କରିଥାଏ। ତେଣୁ ଏହିପରି ବିଭିନ୍ନ କ୍ଷେତ୍ରରେ ଆମେ ଏ ଦୈର୍ଘ୍ୟ ଦୂରତାର ବ୍ୟବହାର କରିଥାଉ। ତେବେ ବର୍ତ୍ତମାନ ଦେଖିବା, ତେବେ ଏ ଦୈର୍ଘ୍ୟ ଦୂରତାର ମାପିବାର ଆବଶ୍ୟକତା କ'ଣ କ'ଣ ଆବଶ୍ୟକ? ହେଲେ ଦରଜି ପାଖକୁ ଯିବା, ଦରଜି ମାପନ ନେଇ ଆମ ପାଇଁ ସାର୍ଟ ତିଆରି କରିପାରିବ ନାହିଁ। ସେପରି କପଡ଼ା ବ୍ୟବସାୟୀ ମାପର ସାହାଯ୍ୟ ନ ନେଇ ସାର୍ଟ ପାଇଁ ନିର୍ଦ୍ଦିଷ୍ଟ କେତେ ଦୈର୍ଘ୍ୟର କପଡ଼ା ହେଇପାରିବ, ତାହା କାଟିପାରିବ ନାହିଁ। ସେହିପରି ବିନା ମାପରେ କାଠ କାମ କରୁଥିବା ଲୋକ ଟେବୁଲ ପାଇଁ କେତେ କାଠ ଲାଗିବ, ତାହା ହିସାବ ମଧ୍ୟ କରିପାରିବ ନାହିଁ। ଚେନ୍ ଓ କଡ଼ିର ସାହାଯ୍ୟର ମାପନ ନେଇ ଅମିନ ମଧ୍ୟ ଜମିର ଦୈର୍ଘ୍ୟ, ପ୍ରସ୍ଥ କହିପାରିବ ନାହିଁ। ସେହିପରି ଦୁଇ ସହର ମଧ୍ୟରେ ଦୂରତ୍ୱ ନ ଜାଣି ଟ୍ୟାକ୍ସି ଡ୍ରାଇଭର କେତେ ଭଡ଼ା ଲାଗିବ, ତାହା ମଧ୍ୟ କହିପାରିବ ନାହିଁ। ଏବେ ଆମେ ସବୁ ବିଦ୍ୟାଳୟକୁ ଯାଉଛେ। ବିଦ୍ୟାଳୟର ନିକଟରେ ଯାହାର ଘର ହେଇଥିବ, ସେ ବିଦ୍ୟାଳୟକୁ ଚାଲି ଚାଲି ପଳାଏ। କିନ୍ତୁ ବିଦ୍ୟାଳୟ ଠାରୁ ଯାହାର ବହୁତ ଘର ବହୁତ ଦୂର ହେଇଥିବ, ସେ କିପରି ଯାଏ ନା ହୁଏତ ସେ ତା ବାପାଙ୍କ ସହିତ ଗାଡ଼ିରେ ଯାଏ, ନହେଲେ ନିଜେ ସାଇକେଲରେ ଯାଏ, ନହେଲେ ସ୍କୁଲ ବସ୍ରେ ସେ ଯାଏ। କ'ଣ ପାଇଁ ଯାଏ ନା ସେମାନଙ୍କ ଘର ସ୍କୁଲ ଠାରୁ ବହୁତ ଦୂର ହେଇଥାଏ। ହୁଏତ କାହାର 1 କିଲୋମିଟର ହେଇପାରେ, ହୁଏତ କାହାର 2 କିଲୋମିଟର ହେଇପାରେ, କାହାର ତ 3 କିଲୋମିଟର ହେଇପାରେ। ଇଏ ସିନା ଆମର ଛୋଟ ସହର ବୋଲି ଏଇ 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର ରହିଯାଉଛି। କିନ୍ତୁ ବଡ଼ ବଡ଼ ସହର ଯେପରି ଭୁବନେଶ୍ୱର, କଟକ, ଦିଲ୍ଲୀ ହେଉ, ମୁମ୍ବାଇ ହେଉ, ସେଠି ଘରଠାରୁ ସ୍କୁଲର ଦୂରତ ମିନିମମ୍ 10ରୁ 15 କିଲୋମିଟର ହୋଇଥାଏ। ତେଣୁ ସେଠାରେ ତ ଚାଲି ଚାଲି ଯିବାଟା କେବେ ହେଲେ ସମ୍ଭବ ହୁଏ ନାହିଁ। ତେଣୁ ସେମାନେ ନିଶ୍ଚୟ ରୂପେ କୌଣସି ଯାନବାହନର ସହଯୋଗରେ ହିଁ ସ୍କୁଲକୁ ଯାଇଥାନ୍ତି। ତେବେ ଦୈର୍ଘ୍ୟ କ'ଣ, ଦୂରତା କ'ଣ? ଦୁଇଟି ଯାକ ଶବ୍ଦ ଆମକୁ ଏକାପରି ଲାଗେ। ଯେପରି ତୁମର ଉଚ୍ଚତା କେତେ, ତୁମ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦୂରତା କେତେ। ଉଭୟର ମୂଲ୍ୟ ସମାନ, କିନ୍ତୁ ବ୍ୟବହାର ଅଲଗା ଅଲଗା ହେଉଛି। କିନ୍ତୁ ତୁମ ଶ୍ରେଣୀଗୃହର ଦୈର୍ଘ୍ୟ କେତେ କିମ୍ବା ତୁମ ଶ୍ରେଣୀଗୃହ ଲମ୍ବ ପଟେ ଥିବା ଦୁଇ କାନ୍ଥ ଭିତର ଦୂରତା କେତେ। କିନ୍ତୁ ତୁମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ଭାରତର ରାଜଧାନୀ ନୂଆଦିଲ୍ଲୀ ରେଳରେ ଗଲେ ଦୂରତ୍ୱ କେତେ? ଆଉ ଥରେ ସେଇ ପ୍ରଶ୍ନ ପଚାରୁଛି, ତୁମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ଭାରତର ରାଜଧାନୀ ନୂଆଦିଲ୍ଲୀ ଯାଏ ଲମ୍ବିଥିବା ରେଳ ଲାଇନ୍ର ଦୈର୍ଘ୍ୟ କେତେ? ତେବେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକରେ ଆମେ ଲକ୍ଷ୍ୟ କଲେ ଯେ ଦିଆଯାଇଥିବା ପ୍ରଶ୍ନ ଯୋଡ଼ା ଗୁଡ଼ିକର ଦୈର୍ଘ୍ୟ, ଦୂରତ୍ୱ ଶବ୍ଦ ଏକା ଅର୍ଥ ବୁଝାଉଛି। ତେବେ ସାଧାରଣ ପ୍ରୟୋଗରେ ଗୋଟେ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଦୈର୍ଘ୍ୟ କୁହାଯାଏ, ଆଉ ପୃଥିବୀ ପୃଷ୍ଠରେ ଥିବା ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୂରତ୍ୱ କୁହାଯାଏ। ତେବେ ଏଇ ଦୈର୍ଘ୍ୟ ଓ ଦୂରତାକୁ କିପରି ମାପିବା, ବର୍ତ୍ତମାନ ଦେଖିବା ମାପନ କ'ଣ। ସେ କହୁଛେ ବେଳେବେଳେ ଆମେ ସବୁ କ୍ଲାସ୍ରେ ବସୁଛେ। କ୍ଲାସ୍ରେ ବସିଲା ବେଳେ ଆମେ ମଝିରେ ବେଳେବେଳେ ଆମ ମଧ୍ୟରେ କଳି ହେଇଯାଏ। କିଏ ବେଞ୍ଚରେ ଅଧିକ ଜାଗା ମାଡ଼ି ବସୁଛି, କିଏ କମ୍ ଜାଗା ମାଡ଼ି ବସୁଛି, ସେଥିପାଇଁ ଆମ ମଧ୍ୟରେ କଳି ହେଇଯାଏ। ଆଉ ସେ କଳିର ସମାଧାନ ଶିକ୍ଷକ ଆମକୁ ଶିକ୍ଷକଙ୍କ ଦ୍ୱାରା ଆମେ ସମାଧାନ କରିଥାଉ। ତେଣୁ ଆମେ ସେହି ସମୟରେ କ'ଣ କରୁଛେ, ଆମ ହାତ ହେଉ କିମ୍ବା ପାଦ ହେଉ କିମ୍ବା ଆଙ୍ଗୁଳି ହେଉ, ଏମିତି ବିଭିନ୍ନ ପଦ୍ଧତି ଅବଲମ୍ବନ କରି ଆମେ ସେ ବେଞ୍ଚର ଦୈର୍ଘ୍ୟକୁ ମାପି ଆମେ ଆମର ସ୍ଥାନ ନିରୂପଣ କରିଥାଉ। ତେବେ କିଏ କେତେ ଅଂଶରେ ବସିବ ତାହା ଆମେ କିପରି ମାପିବା? କହୁଛି ବର୍ତ୍ତମାନ ତୁମ ପାଇଁ କାମ ଗୋଟେ ଦେଇଛି। ତୁମେ ଗୋଟେ ସୁତୁଲି ନେଇ ବେଞ୍ଚର ଦୈର୍ଘ୍ୟ ଦିଗରେ ପକାଅ, କାରଣ ହାତରେ ପକାଇଲେ ହୁଏତ କିଛି ଅଂଶ ବଳକି ଯାଉଥିବ, ଆଉ ସେ ବଳକା ଅଂଶର କେମିତି ସମାଧାନ କରିବା? ତେଣୁ କ'ଣ କରିବା, ଗୋଟେ ସୁତୁଲି ସାହାଯ୍ୟରେ ଆମେ ତା'ର ସମାଧାନ କରିପାରିବା। ହେଲା, ଗୋଟେ ସୁତୁଲି ନେବା, ବେଞ୍ଚର ଦୈର୍ଘ୍ୟ ଦିଗରେ ପକାଇବା। ଏଇ ସୁତୁଲି ଯେଉଁଠି ବେଞ୍ଚର ଦୁଇ ମୁଣ୍ଡରେ ରହୁଛି ସେଠାରେ ଦୁଇଟି ଗଣ୍ଠି ପକାଇଦେବା। ଏଇ ସୁତୁଲି ଠାରୁ କମ୍ ଦୂରତାକୁ କିପରି ମାପିବା? ନା, ଦୁଇ ଗଣ୍ଠି ପଡ଼ିଥିବା ମଝିରେ ଅଂଶଟି ଠିକ୍ କର। ତେଣୁ କେମିତି ମଝି ଅଂଶଟି ସ୍ଥିର କରିବା? ନା, ସୁତୁଲିଟି ଦୈର୍ଘ୍ୟ ଦିଗରେ ପକାଇ ଯେଉଁଠାରେ ସୁତୁଲିର ମଝି ଅଂଶଟି ସ୍ଥିର କରିଛ ସେଇଠାରେ ବେଞ୍ଚ ଉପରେ ଗୋଟେ ଚିହ୍ନ ଦିଅ। ସେଠାରେ ପ୍ରସ୍ତ ଦିଗରେ ଗୋଟେ ଗାର ଟାଣି ବେଞ୍ଚକୁ ସମାନ ଦୁଇ ଭାଗରେ ବିଭକ୍ତ କରିହେବ, ଆଉ ଜାଗା ମାଡ଼ି ବସିବାର କଥା ଉଠିବ ନାହିଁ। ଏହିପରି କରିବା, ନହେଲେ ଦୁଇ ଗଣ୍ଠିକୁ ଏକାଠି କରିଦେବା। ଏକାଠି କରି ଆମେ ସୂତାର ମଧ୍ୟଭାଗରୁ ନିର୍ଣ୍ଣୟ କରିପାରିବା। ସୂତାର ମଧ୍ୟଭାଗଟା ବେଞ୍ଚ ଉପରେ ଯେଉଁଠି ରହିଲା ସେଇଟା ବେଞ୍ଚର ମଝି ଅଂଶ। ସେ ମଝିରେ ଲମ୍ବା ଭାବରେ ଗାର ପକାଇଦେଲେ ବେଞ୍ଚଟି ସମାନ ଦୁଇ ଭାଗ ହେଇଯିବ, ଆଉ ଆମ ଭିତରେ କଳି ରହିବ ନାହିଁ ପରି। ଏହି ପ୍ରକାର ଆମେ ଦୁଇ ଭାଗ, ଚାରି ଭାଗ, ଆଠ ଭାଗ କରିପାରିବା। ତେବେ ଇଏ ଥିଲା ସୁତୁଲି ସାହାଯ୍ୟରେ। ଆଗ କାଳରେ ତ ସ୍କେଲ୍ ନଥିଲା, ସେତେବେଳେ କ'ଣ କରାହେଉଥିଲା ନା ଏଇ ହାତ, ଚାଖଣ୍ଡ, ପାଦ ଏହିପରି ବିଭିନ୍ନ ଶରୀରର ଅଙ୍ଗ ସାହାଯ୍ୟରେ ମାପ କରାଯାଉଥିଲା। ଯେପରି ଆମେ ଆମ ପାଦ ସାହାଯ୍ୟରେ ଆମ ଶ୍ରେଣୀ କକ୍ଷର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ମାପି ଆମେ ନିର୍ଣ୍ଣୟ କରିପାରିବା। ସେପରି ଆମେ ହାତ ସାହାଯ୍ୟରେ ମଧ୍ୟ ଆମ ଶ୍ରେଣୀ କକ୍ଷର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିପାରିବା। ତେବେ